ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ କିଛି ମହତ୍ କଥା ନିଶ୍ଚୟ ଜାଣିବା, ଯାହା ଆମକୁ ଆମ ଭିତରେ ଥିବା ଦ୍ୱନ୍ଦ୍ୱ କଷ୍ଟରୁ ନିଶ୍ଚୟ ବାହାର କରିପାରିବ। ଦୟାକରି ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇପାରିବେ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। କେଉଁ ଲୋକ ଆମ ଜୀବନ ପାଇଁ କେତେବେଳେ ଆଶୀର୍ବାଦ ହୋଇଥାଏ ତ କେଉଁ ଲୋକ ମଧ୍ୟ ଆମ ଜୀବନ ପାଇଁ ଅଭିଶାପ ସଦୃଶ ହୋଇଯାଇଥାଏ। ସେଥିପାଇଁ କିଛି ଲୋକକୁ ଆମେ ଜୀବନରେ ଆଭଏଡ଼ କରିବା ଆବଶ୍ୟକ, କାରଣ ସେଇ ଲୋକମାନେ ଆମ ଜୀବନକୁ ଅଯଥା ଦୁଃଖ ଏବଂ କଷ୍ଟ ନେଇ ଆସିଥାନ୍ତି। ଏତେ ସବୁ କଥା ପରେ ଆପଣ ନିଶ୍ଚୟ ପ୍ରଶ୍ନ କରିବେ, କେଉଁ ଲୋକକୁ ଆମେ ଆମ ଜୀବନରେ ଆଭଏଡ଼ କରିବା ଦରକାର ଜାଣିବା କେମିତି? ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଲୋକଙ୍କ ବିଷୟରେ କହିବି ଯେଉଁମାନଙ୍କୁ ଆପଣ ଆଭଏଡ଼ କରିବା ନିହାତି ଆବଶ୍ୟକ। ଯେଉଁ ଲୋକମାନେ ସବୁବେଳେ ନେଗେଟିଭ୍ କଥା କହିଥାନ୍ତି। ଯେଉଁ ଲୋକର ନେଗେଟିଭ୍ କହିବା ଅଭ୍ୟାସ ଥାଏ, ତାକୁ ସବୁ କଥାରେ ନେଗେଟିଭ୍ ହିଁ ଦେଖାଯାଇଥାଏ। କୌଣସି କଥାର ପଜିଟିଭ୍ ଭ୍ୟୁଜ୍ ତାକୁ କେବେ ମଧ୍ୟ ଦେଖାଯାଇନଥାଏ, ଯାହାଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। କାରଣ ସବୁବେଳେ ନେଗେଟିଭ୍ ଭାବିବା ଦ୍ୱାରା ଆମେ ଆମ ଜୀବନରେ ହେଉଥିବା ପଜିଟିଭ୍ ଜିନିଷକୁ ଅଣଦେଖା କରିବସୁ। ସେଥିପାଇଁ ଜୀବନରେ ଯେତେ ଦୂର ସମ୍ଭବ ନେଗେଟିଭ୍ ସ୍ପ୍ରେଡ୍ କରୁଥିବା ଲୋକକୁ ଆଭଏଡ଼ କରନ୍ତୁ। ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ମଣିଷର ଭାବନା ଉପରେ ହିଁ ତାର ଭବିଷ୍ୟତ ନିର୍ଭର କରିଥାଏ। ଯିଏ ନେଗେଟିଭ୍ କଥା କହିଥାଏ ବା ନେଗେଟିଭ୍ କଥାକୁ ସ୍ପ୍ରେଡ୍ କରିଥାଏ, ଯେତେ ଦୂର ସମ୍ଭବ ତାକୁ ଆଭଏଡ଼ କରନ୍ତୁ। ସେହିଭଳି ଆଉ ଏକ କ୍ୟାଟାଗୋରୀର ଲୋକଙ୍କୁ ମଧ୍ୟ ଆପଣ ଆଭଏଡ଼ କରିବା ନିହାତି ଆବଶ୍ୟକ, ଯିଏ ଆପଣଙ୍କୁ ସବୁବେଳେ କ୍ରିଟିସାଇଜ୍ କରିଥାଏ। ଯେଉଁ ଲୋକ ଆପଣଙ୍କୁ ସବୁବେଳେ କ୍ରିଟିସାଇଜ୍ କରିଥାଏ, ତାକୁ ଆଭଏଡ଼ କରିବା ଜରୁରୀ ହୋଇଥାଏ, କାରଣ କ୍ରିଟିସାଇଜ୍ ଦ୍ୱାରା ଆପଣ ସବୁବେଳେ ହତାଶ ହେଇଥାନ୍ତି। ଥରେ ମଣିଷ ହତାଶ ହେଲେ କୌଣସି କାର୍ଯ୍ୟ ତା ଦ୍ୱାରା ସଫଳ ହୋଇପାରିନଥାଏ। ସେଥିପାଇଁ ଆପଣଙ୍କୁ କ୍ରିଟିସାଇଜ୍ କରିବା ଲୋକଙ୍କୁ ଯେତେ ଦୂର ସମ୍ଭବ ଆଭଏଡ଼ କରନ୍ତୁ। ଯିଏ ଆପଣଙ୍କ ସମୟକୁ ନଷ୍ଟ କରିଥାଏ। ପ୍ରତ୍ୟେକ ମଣିଷ ଜୀବନରେ ତାର ସମୟ ଏମିତି ଏକ କ୍ଷଣ ହୋଇଥାଏ, ଯାହା ଆଉ କେବେ ମଧ୍ୟ ଫେରି ଆସିନଥାଏ। ସେଥିପାଇଁ ଆପଣ ସବୁବେଳେ ନିଜର ସମୟ ଚିନ୍ତା କରି ବ୍ୟବହାର କରିବା ଉଚିତ। ମାତ୍ର କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଆପଣଙ୍କୁ ଜାଣିଶୁଣି ଅଯଥା କଥାରେ ନିୟୋଜିତ କରିଥାନ୍ତି ଏବଂ ଆପଣଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରିଥାନ୍ତି, କାରଣ ସେମାନେ ଚାହିଁଥାନ୍ତି ଆପଣ ଯେମିତି ଆପଣଙ୍କ ଜୀବନରେ ଆଗକୁ ଯାଇ ନପାରନ୍ତୁ। ସେଥିପାଇଁ ଆପଣଙ୍କର ମୂଲ୍ୟବାନ କ୍ଷଣକୁ ବା ସମୟକୁ ସେମାନେ ନଷ୍ଟ କରିବାର ଉଦ୍ଦେଶ୍ୟ ରଖିଥାନ୍ତି। ଯେତେ ଦୂର ସମ୍ଭବ ଏହିଭଳି ଲୋକଙ୍କୁ ନିଜ ଜୀବନରେ ଆଭଏଡ଼ କରନ୍ତୁ। ସେହିଭଳି ଆଉ ଏକ କ୍ୟାଟାଗୋରୀର ଲୋକ ହେଉଛନ୍ତି ଯେଉଁମାନେ ଆପଣଙ୍କ ପଛରେ ଗପିଥାନ୍ତି। ସମସ୍ତଙ୍କୁ ଆମର ସବୁ କଥା ଭଲ ଲାଗିବ ସେମିତି କିଛି ମାନେ ନଥାଏ। କିଛି ଲୋକଙ୍କୁ ଆମର ଚାଲିଚଳନ ଭଲ ଲାଗିନଥାଏ, ସେଥିପାଇଁ କିଛି ଲୋକ ଆମ ମୁହଁରେ ଆମକୁ ଖରାପ କହିଥାନ୍ତି। ସେତେବେଳେ ଆମକୁ ସେସବୁ ଶୁଣିବାକୁ ଭଲ ଲାଗିନଥାଏ। ମାତ୍ର କିଛି ଲୋକ ଏମିତି ମଧ୍ୟ ଥାଆନ୍ତି ଯେଉଁମାନେ ଆମ ଆଗରେ ଆମକୁ ଖୁବ୍ ପ୍ରଶଂସା କରିଥାନ୍ତି, ମାତ୍ର ଆମ ପଛରେ ଆମକୁ ବହୁତ ନିନ୍ଦା କରିଥାନ୍ତି, ଯାହାଦ୍ୱାରା ଆମର ଆତ୍ମସମ୍ମାନ ନଷ୍ଟ ହୋଇଥାଏ ଏବଂ ଆମକୁ କିଛି ଲୋକ ବିନା କାରଣରେ ଭୁଲ ବୁଝିଥାନ୍ତି। ସେଥିପାଇଁ ଆପଣଙ୍କ ପଛରେ ଗପୁଥିବା ଲୋକକୁ ସବୁବେଳେ ଆପଣ ଆଭଏଡ଼ କରନ୍ତୁ। ଯେଉଁ ଲୋକ ଅନ୍ୟକୁ କେୟାର କରିନଥାଏ। ମନେ ରଖନ୍ତୁ, ଯେଉଁ ଲୋକ କାହାକୁ କେୟାର କରିନଥାଏ, ସେଇ ଲୋକ ସବୁବେଳେ ନିଜକୁ ବଡ଼ ଭାବିଥାଏ, ଯେଉଁଥିପାଇଁ ସେ ଅନ୍ୟ ଲୋକକୁ ଅଣଦେଖା କରିଥାଏ। ଏମିତି କ୍ୟାଟାଗୋରୀ ଲୋକ ବହୁତ ଅହଙ୍କାରୀ ଏବଂ ଆତ୍ମଗର୍ବୀ ହୋଇଥାନ୍ତି। ଅହଙ୍କାରୀ ଏବଂ ଆତ୍ମଗର୍ବୀ ମଣିଷକୁ କୌଣସି ମଣିଷ ମଣିଷ ଭଳି ଦେଖାଯାଇନଥାନ୍ତି। ସେଥିପାଇଁ ସେମାନେ ଅନ୍ୟ ଲୋକ ସହ ଯେମିତି ଇଚ୍ଛା ସେମିତି ବ୍ୟବହାର କରିଥାନ୍ତି, ଯେଉଁଟା ଆଦୌ ଠିକ୍ କଥା ହେଇନଥାଏ। ସେଥିପାଇଁ ଅନ୍ୟକୁ କେୟାର କରୁନଥିବା ଲୋକକୁ ଜୀବନରେ ସବୁବେଳେ ଆଭଏଡ଼ କରିବା ଜରୁରୀ ହୋଇଥାଏ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏମିତି କିଛି ଲୋକଙ୍କ ବିଷୟରେ ଜାଣିଲେ ଯେଉଁମାନଙ୍କୁ ଆମେ ଆଭଏଡ଼ କରିବା ନିହାତି ଜରୁରୀ। ଆଶା କରୁଛି ଆପଣଙ୍କ ଜୀବନରେ ଯଦି କେବେ ଏଭଳି ଲୋକ ଆସନ୍ତି, ଆପଣ ଭିଡ଼ିଓଟିରେ କୁହାଯାଇଥିବା କଥା ଗୁଡ଼ିକୁ ନିଶ୍ଚୟ ମନେ ପକାଇବେ। ଆଜିର ଭିଡ଼ିଓକୁ ନେଇ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।